ଜୀବନରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସାରା ଦୁଃଖ ଆସିଥାଏ। କେତେ ଦୁଃଖ ନିଜେ ନିଜେ ସହି ହଜମ କରିଦେଉ, ଆଉ କେତେ ଦୁଃଖ ଏତେ ଭାରି ଥାଏ ଯାହାକୁ କାହା ସହ ନ ବାଣ୍ଟି ସମ୍ଭାଳି ହୁଏ ନାହିଁ। ମନ ହୁଏ କାହା ପାଖରେ କହିଦେବାକୁ। ତା ଅର୍ଥ ନୁହେଁ କି ସେ ସବୁ ଦୁଃଖ ନେଇଯିବ, କିନ୍ତୁ ମନ ହାଲକା ହେଇଯାଏ ନା? କିନ୍ତୁ ଆଜିର ଦୁନିଆରେ ସେଭଳି ଭରସା ଯୋଗ୍ୟ ବା ବିଶ୍ୱାସ ଯୋଗ୍ୟ ମନୁଷ୍ୟ ମିଳିବ ବହୁତ କଷ୍ଟକର। ହଁ, ଥାଇପାରନ୍ତି ସେଭଳି ବ୍ୟକ୍ତି, କିନ୍ତୁ ଆଉ ଏକ ପ୍ରଶ୍ନ, ସମସ୍ତଙ୍କୁ ସେଭଳି ବ୍ୟକ୍ତି ମିଳିବା କଷ୍ଟ। ଗୋଟେ ଉପାୟ ଅଛି। ସେ ଉପାୟ ହେଉଛନ୍ତି ତୁମ ଇଷ୍ଟ। କିଏ ଗୋବିନ୍ଦ ଡାକିପାରେ, କିଏ ରାମ, କିଏ କୃଷ୍ଣ ତ କିଏ ମହାଦେବ, କିଏ ସରସ୍ୱତୀ ତ ମା ଲକ୍ଷ୍ମୀ। ଏମିତି ଭିନ୍ନ ଭିନ୍ନ ରୂପ ତାଙ୍କର। କହିବାକୁ ଗଲେ ସେ ତ ନିରାକାର ପରମବ୍ରହ୍ମ, କିନ୍ତୁ ତୁମ ପ୍ରେମ ଶ୍ରଦ୍ଧାକୁ ସେ ସାକାର ରୂପରେ ଆସି ଗ୍ରହଣ କରିଥାନ୍ତି। ତୁମେ ତୁମ ଦୁଃଖ ତାଙ୍କୁ କୁହ, ତାଙ୍କ ସହ ବାଣ୍ଟିବାକୁ ଚେଷ୍ଟା କର। ଅନ୍ୟମାନଙ୍କ ଉପରେ ଏତେ ଥର ତ ବିଶ୍ୱାସ କରିକି ଦେଖିଲଣି, ଥରେ ତା ଉପରେ ବିଶ୍ୱାସ କରିକି ଦେଖ। ସେ ସବୁ ଶୁଣନ୍ତି ଆଉ ସେଥିରୁ ଉଦ୍ଧାର ମଧ୍ୟ କରନ୍ତି। ପୁଣି କେତେଜଣ କହିବେ, ଇଏ ତ ଖାଲି କହିବାର କଥା। କାହିଁକି ନା ମନରେ ଆସେ, ଆମେ ତ କହିଛୁ, ବହୁତ କହିଛୁ, କିନ୍ତୁ କିଛି ଲାଭ ହେଲାନି। ଲାଭ ତ ନିଶ୍ଚିନ୍ତ ହେଇଥାଏ, ବାସ୍ ଆମେ ଦେଖିପାରୁନା। କାରଣ ଆମେ ପ୍ରକୃତରେ ଦେଖିବାକୁ ଚାହୁଁନା। କାରଣ ଆମେ ସବୁ କିଛି ଆମ ହିସାବରେ ହେଇଥାଉ ବୋଲି ଚାହିଁଥାଉ। ଏଇଟା ହିଁ ଦରକାର, ଏଇଟା ହିଁ ହେଉ, ଏମିତି ହେବା ଉଚିତ ବୋଲି ମନ ମନ ଭିତରେ ସଜେଇଥାଉ। କିନ୍ତୁ ତୁମେ କ'ଣ ସ୍ୱୀକୃତି ଦେଇପାରିବ କି ତୁମେ ନ ଦେଖିଥିବା ଆସନ୍ନ ଭବିଷ୍ୟତର ଫଳ ତୁମ ମନ ମୁତାବକ ହେଲେ ତୁମ ପାଇଁ ଭଲ ବା ମଙ୍ଗଳପ୍ରଦ ହେବ? କିନ୍ତୁ ଏଇଟା ସତ ଯେ ତାଙ୍କ ବିନା ଇଚ୍ଛାରେ ଗୋଟେ ବି ଗଛର ପତ୍ର ଝଡ଼େ ନାହିଁ। ଯଦି ଏହା ସତ୍ୟ, ତେବେ ଆମ ଭବିଷ୍ୟ ବି ତାଙ୍କ ଇଚ୍ଛା ଅନୁସାରେ ଘଟିବ। ତେବେ ସେହି ଜାଣିଛନ୍ତି କେଉଁଟା ତୁମ ପାଇଁ ଭଲ ଆଉ କେଉଁଟା ଖରାପ। ସେଥିପାଇଁ ସବୁ କିଛି ତାଙ୍କୁ ଜଣାଅ, ସବୁ ଦୁଃଖ ତାଙ୍କ ସହ ବାଣ୍ଟ, ତାଙ୍କୁ ସବୁ ସମ୍ଭାଳିବାକୁ ଦିଅ। ଯେବେ ବି ଏବେ କ'ଣ କରିବି ପରି ବିଚାର ମନକୁ ବିଚଳିତ କରୁଥାଏ, ସେହି ସମୟରେ ସବୁ ତାଙ୍କୁ ସମ୍ଭାଳିବାକୁ ଦିଅ ଆଉ ତାଙ୍କ ଉପରେ ବିଶ୍ୱାସ ରଖ। କାରଣ ତାଙ୍କଠୁ ଭଲ ଆମେ ବି ସମ୍ଭାଳି ପାରିବାନି। ସେ ସବୁଠୁ ଶ୍ରେଷ୍ଠ ପଥ ପ୍ରଦର୍ଶକ। ତାଙ୍କୁ ତୁମକୁ ବାଟ ଦେଖାଇବାକୁ ଦିଅ। ତାଙ୍କୁ ଜଣେଇଲା ପରେ ଯଦି ସେ କାହା ସହ ତୁମ ଦୁଃଖ ବାଣ୍ଟିବାକୁ ଦେଉଛନ୍ତି, ତ ଭାବନି କି ସେ ବ୍ୟକ୍ତି ସବୁ କିଛି ତୁମ ପାଇଁ। ତା ପରିବର୍ତ୍ତେ ଏଇଆ ଭାବ କି ତୁମେ ତୁମ ଆରାଧ୍ୟଙ୍କ ସହ ତୁମ ଦୁଃଖ ବାଣ୍ଟିଲ। ଇଏ ବ୍ୟକ୍ତି ବାସ୍ ଏକ ମାଧ୍ୟମ। କାଲି ଆଉ କେଉଁ ବ୍ୟକ୍ତି ହେଇପାରେ ମାଧ୍ୟମ। ବସି ଥରେ ଚିନ୍ତା କର କି ଯଦି ତୁମ ଇଷ୍ଟଙ୍କୁ ବିଶ୍ୱାସର ସହ ସମ୍ଭାଳିବାକୁ ଦେଇଛ ନା, ତେବେ ଦୁଃଖ ଆସିଲେ ବି ତା ଭିତରେ କିଛି ବଡ଼ ମଙ୍ଗଳ ତୁମ ପାଇଁ ଅନ୍ତର୍ନିହିତ ଅଛି। ବାସ୍ ଆମେ ଦେଖିପାରୁନୁ। ଯଦି ତାଙ୍କ ସହ ଯୁକ୍ତ ହେବା, ତାଙ୍କ କୃପା ହେଲେ ତାହା ବି ଜାଣିପାରିବା। ବାସ୍ ଧୈର୍ଯ୍ୟ ଓ ବିଶ୍ୱାସର ସହ ଅପେକ୍ଷା କରିବାର ଅଛି। ବେଳେବେଳେ ବର୍ତ୍ତମାନର ଦୁଃଖ ପାଇଁ ଭବିଷ୍ୟତର ସୁଖ ଦେଖାଯାଏ ନାହିଁ। ଥରେ ଭଲ ଭାବେ ଚିନ୍ତା କରିକି ଦେଖନ୍ତୁ ତ। ରାଧେ କୃଷ୍ଣ। ପ୍ରଭୁଙ୍କ ଏଇ କଥାଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଏହିପରି ଅଧିକ ଭଗବତ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।